ହାୟ ହାୟ ଆଖି କ'ଣ ନ ଦେଖିଲା ଆଜି ଜାଣନ୍ତି। ରାଜେଶ ଭାଇ ବବଲି ରସୁଣ କେମିତି ଛଡ଼ାନ୍ତି। ସମସ୍ତଙ୍କୁ ଦେଖି ଲାଗୁଥିଲା କିଛି ଗୋଟେ ଘଟଣା ଘଟିବ। ରାଜେଶ ପ୍ରଶାନ୍ତ ସୁଖେନ୍ଦୁ ବାବୁଙ୍କ ହାତରେ ଭୋଜିଟିଏ ହେବ। ମୋ ପିଆ ବବଲି ବସି ରୁଦ୍ର ଆଉ ସ୍ତ୍ରୀକୁ ଜଗିଥିଲୁ, କାରଣ ପନିର ଛଣା ଖାଇବୁ ବୋଲି ଅନେଇଥିଲୁ। ଆଜି ଥିଲା ସ୍ୱାମୀମାନଙ୍କର ପାଳି। ଖୁସିରେ ଦେଇଥିଲେ ପନିର କରିକୁ ଚିକେନ ଥାଳି। ବାବୁ କହିଲେ ଛାଡ଼ ଛାଡ଼, ମୁଁ କରିବି ପନିର। ମୁଁ କହିଲି ପ୍ରଶାନ୍ତକୁ ରାଜେଶ ଭାଇ କରିଦିଅନ୍ତୁ ଚିକେନ କରି। ଚିକେନରେ ପନିର ଶୁଣିଲେ ଅଜିବ ଲାଗୁନି କି? ଆକ୍ଚୁଆଲି ବବିଲି ଆମର ଭେଜ୍ ବାଲି, ସେଥିଲାଗି ହେଲା ପନିର ଭେଜ୍ ପନିର ଡାଲି। ଏହା ଖାଇ ରାତିରେ ଦେଇଥିଲୁ ସମସ୍ତେ ଘୁଙ୍ଗୁଡ଼ି। ନେକ୍ସଟ ଭୋଜି ହେଲେ ହେବ ସମସ୍ତଙ୍କର ପ୍ରିୟର ଚିଙ୍ଗୁଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କର ଲେଟ୍ ନ କରି। ଜୟ ଶ୍ରୀକୃଷ୍ଣ।